ଯଦି ଆପଣମାନଙ୍କର ଲାଇଫରେ କିଛି ଖରାପ ସିଚୁଏସନ୍ ଘଟିଛି ପାଷ୍ଟରେ ତ ଡେଫିନେଟଲି ତାକୁ ସେସବୁ ଜିନିଷକୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏଇଟା ଲାଇଫ ଲାଇଫରେ ଡେଫିନେଟଲି ଖରାପ ସିଚୁଏସନ୍ ଆସିବ, ବଟ୍ ଖରାପ ସିଚୁଏସନ୍ ଯଦି ଭାବିକି ଆପଣ ପ୍ରିପାରେସନ୍ କରୁଛନ୍ତି ତ ଡେଫିନେଟଲି ଆଗକୁ ଆପଣଙ୍କର ସିଚୁଏସନ୍ ଖରାପ ବି ହେଇପାରେ। କ'ଣ ପାଇଁ କହୁଛି ଦେଖନ୍ତୁ, ଆପଣ ଯଦି ବହୁତ ଗୁଡ଼ିଏ ପିଲା ଥିବେ ଟେନ୍ଥରେ ଫେଲୋର ମାରିଥିବେ, ଟୁଏଲ୍ଥରେ ଫେଲୋର ମାରେ, ତାପରେ ଗ୍ରାଜୁଏସନ୍ ବି କିଛି ପିଲା ଫେଲୋର ମାରିଛି, ବଟ୍ ଗ୍ରାଜୁଏସନ୍ ଆପଣଙ୍କର କମ୍ପ୍ଲିଟ୍ ହେଲା କିଛି ବି ହାଲତରେ, ବଟ୍ ତାପରେ ଆପଣ ଡିଏମ୍ ପାଇଁ ଚେଷ୍ଟା କଲେ କେଉଁଠିକି କମ୍ପିଟେଟିଭ୍ ଏକ୍ଜାମ୍। ତ ଡେଫିନେଟ୍ ବହୁତ ଗୁଡ଼ିଏ ପିଲା ଏମିତି ଅଛନ୍ତି କମ୍ପିଟେଟ୍ ଚାରିଥର ହେଲା, ପାଞ୍ଚଥର ହେଲା, ଛଅଥର ହେଲା, ସାତଥର ହେଲା ଫେଲୋର ମାରି ସାରିଛନ୍ତି। ତ ଯଦି ଆମେ ପାଷ୍ଟ ଭାବିକି ଦେଖିବା ତ ପାଷ୍ଟ ଆମର ବହୁତ ଖରାପ ଯାଇଥିଲା, ତ ବଟ୍ ସମସ୍ତଙ୍କ ଜାଣିଛୁ ଗୋଟେ ଚେଞ୍ଜେସ୍ ଆସିଯିବ, ଯେତେବେଳେ ଆପଣ କୌଣସି ଜାଗାରେ ଗୋଟେ ଜବ୍ କରିଦେବେ ତ ସବୁତକ ପାଷ୍ଟକୁ ଆପଣ ଡେଫିନେଟଲି ଦିନେ ଦିନେ ଭୁଲିଯିବେ, କାରଣ ଆପଣ ଜବ୍ ଡେଫିନେଟଲି ପାଇଯାଇଥିବେ। ତ ସେଥିପାଇଁ କହୁଛି ଯାଇକରି ପାଷ୍ଟକୁ ଫୋକସ୍ କରନ୍ତୁନି, ଯାହା ହେଇଛି ହେଇଯାଇଛି, ଆମକୁ ଫ୍ୟୁଚର୍ରେ ଯାହା କରିକି ଦେଖିବାର ଅଛି ଦେଖେଇବା। ତ ଡେଫିନେଟଲି ସମସ୍ତେ ପ୍ରିପାରେସନ୍ କରନ୍ତୁ, ଆଗକୁ ଡେଫିନେଟଲି ନେଇକି ପଳେଇବ। ଏମିତି ନାହିଁ ଯେ ଟେନ୍ଥରେ ଗୋଟେ ପିଲା ଫେଲ୍ ହେଇଥିଲା ତଥାପି ସେ ବସିକି ବର୍ତ୍ତମାନ ଏତେ କିଛି ପାଠଶାଠ ପଢ଼ିକି ସେ ଚାକିରି ନେଇ ପଳଉଛି, ତାମାନେ ଭାବନ୍ତୁ ତା ଲାଇଫ୍ରେ କେତେ ବଡ଼ ସେ ଆଚିଭମେଣ୍ଟ ପାଇଗଲା। ତ ଡେଫିନେଟଲି ଲାଇଫ୍ରେ ସମସ୍ତଙ୍କ ପାଷ୍ଟରେ ଖରାପ ସିଚୁଏସନ୍ ଯାଇଥିବ, ଆମେ ଜାଣିଛେ କିଛି ନା କିଛି ଉପାୟରେ ଖରାପ ସିଚୁଏସନ୍ ଯାଇଥିବ। ତ ସେଥିପାଇଁ କହୁଛି ଟେନସନ୍ ନିଅନ୍ତୁ ନା, ସବୁତକର ସଲ୍ୟୁସନ୍ ହେଉଛି ଗୋଟେ ଆପଣଙ୍କ ଜବ୍। ତ ଜବ୍ କେମିତି ହେଲେ ବି ଆପଣ କ୍ରାକ୍ କରିକି ପଳାନ୍ତୁ, ବସ୍ ପଢ଼ିକି ଜବ୍ କରି କ୍ରାକ୍ କରିକି ଯିବେ। ଏମିତି ନାହିଁ ଯେ ଆପଣଙ୍କୁ ଆଣିକି ଚାକିରି ଦେଇଦେବ, କାରଣ ଆପଣ ଜାଣିଛନ୍ତି ଆପଣ ଯେତେ ବହୁତ ବଢ଼ିଆସେ ପଢ଼ିବେ, ବହୁତ ବଢ଼ିଆସେ ପ୍ରିପାରେସନ୍କୁ ଆଗକୁ ବଢ଼ାଇ ଚାଲିବେ, ତ ସେଇଭଳି ଆପଣଙ୍କର ସିଲେକ୍ସନ୍ ହେଇ ଚାଲିବ। ଓକେ, ତ ଆଜି ଆମେ ଡିସ୍କସନ୍ କରିବା ଇଂଲିଶ୍ରେ ଆପଣଙ୍କର 44 କ୍ଲାସ୍ ରହୁଛି, ଅଲରେଡ଼ି ମୋର 43 କ୍ଲାସ୍ ରହିଛି, ଯାହାକି ଥରେ ଚେକ୍ କରିକି ଆପଣ ଭିଜିଟ୍ କରିକି ଦେଖିପାରିବେ। ଟେନ୍ସର ପ୍ରାକ୍ଟିସ୍ ରଖିଛି, ନିୟରଲି 30 କୋଶ୍ଚିନ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଫ୍ କୋଶ୍ଚିନ୍ ଅଛି, ଯାହାକି ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଅଲରେଡ଼ି କିଛି କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି ଶିଖେଇ ଦେଇଛି, ସେଇ କୋଶ୍ଚିନ୍ କିଛି ଦେଖିବା ପାଇଁ ମିଳିବ, ଆଉ କିଛି ନୂଆ କନସେପ୍ଟ ବି ଆପଣଙ୍କୁ ଡେଫିନେଟଲି ମିଳିବ। ତ ଦୟାକରି ସବୁ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଓକେ, ବେସିକ୍ ଟୁ ଆଡଭାନ୍ସ କ୍ଲାସ୍ ଚାଲିଛି, ତ ଦୟାକରି ଆପଣ ଚ୍ୟାନେଲ୍ ଭିଜିଟ୍ କରି ତୁମେ କିଛି ବି ଭିଡ଼ିଓ ଦେଖିଲ, ଯାଇକି ସବୁତକ ଚେକ୍ କରିପାରିବ। ଆପଣ ସାମ୍ନାରେ ଫାଷ୍ଟ କୋଶ୍ଚିନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିନେଲେ ବହୁତ ବଢ଼ିଆ କଥା, ସେ ମୁଁ କୋଶ୍ଚିନ୍କୁ ପଢ଼ିବା ପାଇଁ ଚେଷ୍ଟା କରିବି। ସେ କହୁଛି ସେ ଡ୍ୟାନ୍ସ ତ ବ୍ୟାମ୍ବୋ, ଓକେ ସୁଟ୍ ନାଓ, ଦେଖିପାରିଲେ ଗୋଟେ ୱାର୍ଡ ଅଛି ନାଓ, ନାଓ ମାନେ ସେ ଏବେ ଏବେ ସେ କ'ଣ କରୁଛି ସେଇ ସେନ୍ସ ଆପଣଙ୍କୁ ଦେଲା। କ'ଣ କହିଲି, ଏବେ ସେ କ'ଣ କରୁଛି ସେଇ ସେନ୍ସ ଦେଉଛି, ଟୁ ସି ଇଫ୍ ଦେୟାର ଏନି ଆର୍ଟ୍ସ, ମାନେ ତା ଭିତରେ କିଛି ଆର୍ଟ୍ସ ଅଛି ନା, ତାପରେ ସେ ଦେଖିବା ପାଇଁ ଚାହୁଁଛି। ତ ଡେଫିନେଟଲି ଏବେ କଥା କହୁଛି, ନାଓ କଥା ହେଉଥିଲେ ଆମେ କ'ଣ ଲଗେଇବା, ପ୍ରେଜେଣ୍ଟ ଆପଣଙ୍କର କଣ୍ଟିନ୍ୟୁଅସ୍ ଲଗେଇବା। ତ ଆମେ ଡେଫିନେଟଲି ଅପସନ୍ ଏ କେବେ ହେବନି, ଅପସନ୍ ଆପଣଙ୍କର ବି ହେବ, ପାଷ୍ଟ ହେବାର କୌଣସି ସେନ୍ସ ହେଉନି, ଆଉ ଫ୍ୟୁଚର ହେବାର କୌଣସି ସେନ୍ସ ହେଉନି। ଆମେ ଲଗେଇ ପାରିବା ସି ୱାଜ୍ ବ୍ଲୋଇଂ, ସରି ସି ଇଜ୍ ବ୍ଲୋଇଂ ଇନ୍ ଟୁ, କ'ଣ କହିଲି ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର୍ ହେବ, ଯେଉଁମାନେ ଲଗେଇଥିଲା ବହୁତ ବଢ଼ିଆ କଥା। ଆଶା କରୁଛି ସମସ୍ତେ ବୁଝିଗଲେ ଏ କୋଶ୍ଚିନ୍, ଛୋଟ କନସେପ୍ଟ ଥିଲା, ନାଓଟା ଆପଣଙ୍କ ପ୍ରେଜେଣ୍ଟର ୱାର୍ଡକୁ ଇଣ୍ଡିକେଟ୍ କରେ, ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବି ଲଗେଇ ପାରିବେ। ନେଇଥିବା 2 କୋଶ୍ଚିନ୍ ଅଛି, ଇଏ ବି ଆପଣଙ୍କ ସେଇ ଟାଇପ୍ର ସେଣ୍ଟେନ୍ସ ଅଛି, ଦୟାକରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଦେଇଦେଲେ, ଓକେ, ଏଇଟା ବି ଇଜି ସେଣ୍ଟେନ୍ସ ଥିଲା, ସେଇ ୱାର୍ଡକୁ ଆଉ ଥରେ ଫର୍ମେସନ୍ କରୁଛି, ଆଇ ଡ୍ୟାସ୍ ନ, ତା ମାନେ ମୁଁ ଏବେ କ'ଣ କରୁଛି କଥା ହେଉଛି, କ'ଣ କହିଲି ଏବେ ମୁଁ ଆପଣଙ୍କ ସହିତ କଥା ହେଉଛି, ସୋ ପ୍ଲିଜ୍ ବି କ୍ୱାଇଟ୍, ଆପଣ ଦୟାକରି ଟିକେ କ୍ୱାଇଟ୍ ରୁହନ୍ତୁ, ମୁଁ ଜଣଙ୍କ ସହିତ ଏବେ ଡିସ୍କସନ୍ କରୁଛି କି ଜଣଙ୍କ ସହିତ କଥା ହେଉଛି। ତ ଡେଫିନେଟ୍ ଆମେ ଲଗେଇ ପାରିବା ଆଇ ଆମ୍ ଟକିଂ, ମୁଁ ଏବେ କ'ଣ କରୁଛି କଥା ହେଉଛି, ଆପଣଙ୍କର 1 ନମ୍ବର 2 ନମ୍ବର ସେମ୍ କନସେପ୍ଟ ଆପଣଙ୍କ ଡିଲ୍ ହେଇଗଲା। ବର୍ତ୍ତମାନ ସମୟରେ 3 ନମ୍ବର କୋଶ୍ଚିନ୍ ଅଛି, ଦୟାକରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର କୋଶ୍ଚିନ୍ ଅଛି, ଏଠି ମ୍ୟାକ୍ସିମମ୍ ଫସିପାରନ୍ତି, ଫସିଗଲେ କିଛି ପିଲା ଏଠି କିଛି ନଥିଲା, ଏହା ଦେଖିପାରୁଥିବେ ଶୀତଲ ଡ୍ୟାନ୍ସ ଦେଇଛି ଆପଣଙ୍କୁ, ତା ମାନେ ଶୀତଲ ଗୋଟେ ଫ୍ୟୁଚରରେ ଗୋଟେ କାମ କରିବା ପାଇଁ ଯାଉଛି, କ'ଣ କହିଲେ ଫ୍ୟୁଚରରେ ସେ ଗୋଟେ କାମ କରିବା ପାଇଁ ଯାଉଛି, କ'ଣ କରିବ ସେ ସପିଂ କରିବ। ତ ଡେଫିନେଟ୍ ଆମେ ଲଗେଇ ପାରିବା ସପ୍ ତ କେବେ ହେବନି, ଇଜ୍ ସପିଂ ନା, ଏଇଟା ଆପଣଙ୍କ କଣ୍ଟିନ୍ୟୁଅସ୍ ସେନ୍ସ ହେଉନି, ମାନେ ସେ ଏବେ ସପିଂ କରୁନି ସେଇ ସେନ୍ସ ଦେଉନି। ଓକେ, ୱା ସପିଂ ମାନେ କରିସାରିଛି ଜମା ବି ନୁହଁ, ତ ଡେଫିନେଟ୍ ଅପସନ୍ ଆପଣଙ୍କ ଡେ ରାଇଟ୍ ଆନ୍ସର୍ ହେବ, ୱିଲ୍ ବି ସପିଂ, ମାନେ ସେ ଆଗକୁ ସପିଂ କରିବା ପାଇଁ ଯିବ। ନେଇ ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ ଅଛି, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁ। ସେଣ୍ଟେନ୍ସ କୋଉ ଟେନ୍ସ ଅଛି ଫାଷ୍ଟ ଫର୍ମେସନ୍ କରିଦିଅନ୍ତୁ, ତାପରେ ଆମେ ଡାଇରେକ୍ଟଲି ଆମେ ଅପସନ୍କୁ ଏଲିମିନେଟ୍ କରି ପଡ଼ିବା। ତାପରେ ଇଟ୍ ଲାଗିଛି, ଓକେ, ଇଟ୍ ଆମେ ସିଙ୍ଗୁଲାର ଲଗେଇଛେ, ତ ଡେଫିନେଟ୍ ସିଙ୍ଗୁଲାର ହିସାବରେ ମୁଁ ଲଗେଇକି ଯିବି ଏବେ ଆପଣଙ୍କ ସାମ୍ନାରେ କ'ଣ। ଓକେ, ତ ସିଙ୍ଗୁଲାର ହିସାବରେ ଆମେ ୱାର୍ଡ ତ କେବେ ଲଗେଇପାରିବି, ତ ବାକି ଆପଣ ଟେନ୍ସକୁ ଥରେ ଚେକ୍ କରିବା, ଦେଖିପାରୁଥିବେ ଆପଣ ଏଇଟା ଅଲରେଡ଼ି ପାଷ୍ଟ ଅଛି, କ'ଣ କହିଲେ ପାଷ୍ଟ ଅଛି, ଡେଫିନେଟ୍ ପାଷ୍ଟକୁ ଲଗେଇବା, ତା ପାଇଁ ଅପସନ୍ ଆମେ ବି ସିକୁ କାଟିଦେବା, କାରଣ ଇଜ୍ ବାର୍କିଂ ଜମା ସେ ଦେଉନି, ୱାଜ୍ ବାର୍କିଂ ମାନେ ପାଷ୍ଟରେ ସେ କ'ଣ କରୁଥିଲା ଗୋଟେ ଜିନିଷ ଆପଣଙ୍କ ବାର୍କିଂ ହେଉଥିଲା, ସୋ ଆଇ ଚେସ୍ ଇଟ୍ ଆୱେ। ତ ଡେଫିନେଟ୍ ଅପସନ୍ ଡିର କୌଣସି ସେନ୍ସ ଦେଉନି, ଫ୍ୟୁଚର କୌଣସି ସେନ୍ସ ବି ଦେଉନି। ଓକେ, 4 ନମ୍ବର ସମସ୍ତେ ବୁଝିଗଲେ, ଅପସନ୍ ଆପଣଙ୍କ ବି କ'ଣ ପାଇଁ ହେବ, ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା ନେଇଯିବା। 5 ନମ୍ବର କୋଶ୍ଚିନ୍ ଅଛି, ବହୁତ ସୁନ୍ଦର କୋଶ୍ଚିନ୍ ଅଛି, ଦେଖିକି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କରିନେଲେ, ଓକେ, ବହୁତ ବଢ଼ିଆ କଥା। ସେ କହୁଛି ସୁନୀଲ ଡ୍ୟାନ୍ସ ୱାଇଲ୍, ଓକେ, ରିଡିଂ ଦିସ୍ ଲେଟର, ତ ମାନେ ସୁନୀଲ ଡ୍ୟାନ୍ସ ୱାଇଲ୍ ରିଡିଂ ଦିସ୍ ଲେଟର, ଯେତେବେଳେ ସେଣ୍ଟେନ୍ସ ସେତିକି ପଡ଼ିଲେ ଆମେ କ'ଣ ଟେନ୍ସ ବସେଇବା, ଏପର୍ଯ୍ୟନ୍ତ କନଫର୍ମେସନ୍ ଥରେ ଆଗକୁ ପଡ଼ିନେବା, ଲେଟ୍ସ ୱେଟ୍ ଟିଲ୍ ସି ଇଜ୍ ଡନ୍, ତ ଡେଫିନେଟ୍ ପ୍ରେଜେଣ୍ଟ ଲଗେଇ ଯିବା। ଓକେ, ତାପରେ ଡେଫିନେଟ୍ ସୁନୀଲ କ'ଣ ଲେଟର୍ଟା ପଡ଼ିକି ବହୁତ ଖୁସି ଥିଲା, ଓକେ, ଡେଫିନେଟ୍ ଲଗେଇ ପାରିବା ସୁନୀଲ ଇଜ୍ ସ୍ମାଇଲିଂ ଲଗେଇବେ, କ'ଣ କହିଲେ ସୁନୀଲ ଇଜ୍ ସ୍ମାଇଲିଂ ଲଗେଇ ପାରିବେ, ସେମାନେ ଯେତେବେଳେ ସେ ପଢ଼ୁଥିଲେ ସେଇ ଟାଇମ୍ରେ ସେ କହୁଥିଲା ଖୁସି ଥିଲା, କଣ୍ଟିନ୍ୟୁସ୍ ସେନ୍ସ ହେଉଛି, ଡେଫିନେଟ୍ ଆର୍ କଣ୍ଟିନ୍ୟୁସ୍ ଆମେ ଲଗେଇକି ଯିବା, ବାକି ଆଉ କେଉଁଥିର ସେନ୍ସ ହେଉନି। ଆଶା କରୁଛି 5 ନମ୍ବର ସମସ୍ତେ ବୁଝିଗଲେ ନେଇଯିବା। 6 ନମ୍ବର କୋଶ୍ଚିନ୍ ଅଛି, ଦୟାକରି ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଏଇ କୋଶ୍ଚିନ୍ ଅଲରେଡ଼ି ସମସ୍ତେ ପଢ଼ିଥିବେ, ଓକେ, ଫ୍ୟୁ ଆପଣ ସମସ୍ତେ ପଢ଼ିଥିବେ, ଦ ଚିଲଡ୍ରେନ୍ ଡ୍ୟାନ୍ସ ଅନ୍ ଆଇସ୍ ଇନ୍ ଏ ଫ୍ୟୁ ଆୱାର, ତ ଡେଫିନେଟ୍ ସେ କ'ଣ କହୁଛି ଆଗକୁ ଫ୍ୟୁ ଆୱାର ମାନେ କିଛି ସମୟ ପରେ ସେମାନେ କ'ଣ କରିବେ, ଚିଲଡ୍ରେନ୍ ମାନେ ଆଇସ୍ ଉପରେ କ'ଣ କରିବେ, ଖେଳିବେ। ତ ଡେଫିନେଟ୍ ଲଗେଇବା ସେ ସେନ୍ସ ୱିଲ୍ ପ୍ଲେ ଲଗେଇବାନି, ଖେଳୁ ମାନେ ସେମାନେ ଆଉ ଟିକେ ପରେ ସେମାନେ ଖେଳୁଥିବେ, ତ ସେ ସେନ୍ସ ହେଉଛି ଆପଣ ପ୍ଲେଟ୍ ବି ଲଗେଇବା କିଛି ଦରକାର ନାହିଁ, ଚିଲଡ୍ରେନ୍ ଓକେ ୱିଲ୍ ବି ପ୍ଲେଇଂ ଲଗେଇ, ମାନେ ସେ ଫ୍ୟୁଚର ସେନ୍ସରେ ସେମାନେ ଖେଳୁଥିବେ, ଏମିତି
फ्यूचर कंटिन्यूअस लगेबे कोन कहले फ्यूचर कंटिन्यूअस लगेबे आउ जमा सिंपल फ्यूचर एटी लगेबे नाही 6 नंबर ऑप्शन सी राइट आंसर हो जमा लगेला बहुत बढ़िया कथा नै जिबा 7 नंबर क्वेश्चन छि दैकरी आंसर दापै चेष्टा करू बहुत सुंदर क्वेश्चन छि एटी मैक्सिमम ला फसियार पुनी चांसेस होछि फसियार लागि छि पुरा सिखो छि चिल्ड्रन डैश ऑल थ्रू द मूवी तो डेफिनेटली से माने कोन कहले टोटल एंटायर मूवी रे से माने कोन करथिले हसुथिले एंटायर मूवी रे से कोन करथिले हसुथिले तो डेफिनेट लगे परबा द चिल्ड्रन वेयर लाफिंग कोन कहली चिल्ड्रन वेयर लाफिंग ऑल थ्रू द मूवी माने टोटल मूवी रे से बसी कोन देखुथिले बसी के दांत देखुथिले माने पूरा डल कॉमेडी मूवी थिला आशा करू 7 नंबर सी समस्त कोन पे लागियो बुझी गेले अब बेसी किछ कहबिनी आशा करू समस्त बुझैतो जो मानको वीडियो स्पीड लागुछि देखरे 0.75x से देखि नेबे जो मानको स्लो लागुछि 1.25x से देखि ने टाइम को सेव करि परबे ऑलरेडी मु ए सब पढाई दैछि अब रिवीजन सेशन आपनको चलछि तो सब तो क्वेश्चन आपन आंसर देइ परथे नै जिबा 8 नंबर क्वेश्चन अच्छी बहुत सुंदर क्वेश्चन अच्छी विषय में एक क्वेश्चन आपको ऑलरेडी थोड़े करें देखिए कितने आंसर दे पार्छ समस्त देते ओके समस्त ठीक ही नहीं कहते द बेल डैश डैश जस्ट ना तो मैंने डेफिनेटली बेलटा एपे बजे सारी कौन कहे बेलटा बाजी सारी जी बाजी सारी आम कौ सेन्स परफेक्ट लगे कौन कहे परफेक्ट जब आप कौन जिन एवं सारी थे कहि मुझे खाइबा शेष कर दी आई हाव फिनिश माइ लॉ तो डेफिनेटली लगे पारे तो सेमती लगे पारे द बेल ओके हाज रंग ओके ऑप्शन आप डे राइट आंसर रिंग्स तो हमने सिंपल पेज नुह सिंगिंग तो डायरेक्ट आसोनी रंग भी नुह आप ऑप्शन 8 नंबर डे राइट आंसर रोज जो मैं लगे थे बहुत बढ़िया कथा नहीं 9 नंबर क्वेश्चन जो डबल पिलर अच्छे देखिए आंसर देखें चेष्टा करते ट्राए करने ओके ठीक अच्छे कहते हुआर ओके हुआर पर देखी पड़ते डैश लगे डबल डैश लगे टू प्ले इन दिस इन द इवनिंग तो डेफिनेटली लगे पार्बा आप प्रेजेंट लगे कौन कहे प्रेजेंट लगे आउ कौन से टेन्स लगे तो पास्ट को आम एलिमिनेट करेंगे पास्ट कौन से नहीं इन द इवनिंग तुम इवनिंग में कौन खेल अच्छे डेफिनेटली हुआर डज लगे कौन कहे डज लगे ही कौन लगे डज लगे कारण हि आप सिंगुलर अच्छे कौन कहे हि आप सिंगुलर अच्छे डूर ये कौन से डेफिनेटली सी लगे पार्बा ना डी देखा तो ऑप्शन आप को एलिमिनेट कर दूसरी ओके आम सब जानचे डज पर सब भरपूर फास्ट फर्म आसे से गो लगे कौन कहे ऑप्शन आप सी राइट आंसर रोज कारण डज बसईचे डज पर सब भरपूर फास्ट फर्म बसे तो डेफिनेटली आम डज पर कौन लगे गो लगे गोईंग कौन से नौ नंबर समस्त बुझे ऑप्शन सी आप राइट आंसर बनाई जा 10 नंबर क्वेश्चन से दयाकर आंसर देखा चेस्टा करते देदेले थोड़े सेन्टेन्स को पढ़ा पीपुल डैश देम आउट इन द रिसेंट इलेक्शन तो पीपुल मैंने कौन कहे डैश देम आउट तो डेफिनेटली लगे पार्बा पीपुल भोटेड मैंने अलरेडी भोट कर सारी आम सिंपल पास्ट लगे पार्बा कौन कहे सिंपल पास्ट लगे पार्बा पास्ट परफेक्ट कौन से निडेड नहीं आम सिंपल पास्ट कारण अलरेडी सेन्टेन्सटा पास्ट बनी सारी डायरेक्ट आम पीपुल भोटेड लगे पार्बा देम आउट इन द रिसेंट इलेक्शन से लगे आम जाइपरिया आशा करती 10टा को बुझीगले बर्तन नेक्स्ट आप 10टा क्वेश्चन कौन आसो ठीक होती एरोडिटेक्शन आनवा तो देखिए एरोडिटेक्शन फास्ट आज देखिए आंसर देखें चेस्टा करते ट्राए कर देखो मुझे बेसिक किसी डिस्कसन करी ना एरोडिटेशन जानी जानते आप इज पार्ट को बुझे बट आप डायरेक्ट डेटी धरिकी पड़ेगी कारण ये सब सेन्टेन्स आप अलरेडी जापरेंगे कौ सेन्टेन्सटा कौ टेन्स अच्छे ओके से कहते नाउ डे मैंने आजिकल कौन होती हि टीचर्स इंग्लिश बिकज द टीचर अफ बिकज द टीचर अफ इंग्लीश हाज गन तो डेफिनेटली समस्त बुझीगले सेन्टेन्स आप प्रेजेन्ट अच्छे जब सेन्टेन्स प्रेजेन्ट अच्छे से कहते नाउ डे मैंने आजिकल से कौन करते हिज टीचिंग इंग्लीश लगे कौन कहे हिज टीचिंग इंग्लीश लगे हि टीचर्स इंग्लीश लगे किसी नेसेसरी नहीं आम कंटिन्यूअस सेन्स भी लगे पारे मतलब से बर्तमान से आमको इंग्लीश पढ़ाऊँच से ही सेन्स दूसरे तो डेफिनेटली ही इज टीचिंग इंग्लीश लगे ऑप्शन आपको ए राइट आंसर रोज जो लगे थे ए बहुत बढ़िया कथा आशा करती मो क्या समझे बुझे जहाँ भी डाउट कन्फ्यूजन कमेंट रखे कमेंट आंसर देखें चेस्टा करेंगे आटलिस्ट ए सब मुझे इंग्लीश पढ़ाई सारे समस्त ए सहित इतनी लेवल बनी सारे नेक्स्ट जा 12 नंबर क्वेश्चन अच्छी देखिए आंसर देखें चेस्टा करते ए कनसेप्ट मुझे आपको बहुत थोड़ा पढ़ी देखी पड़ते फर द लास्ट सेभराल इयर कौन कहे फर द लास्ट सेभराल इयर ओके ये आपको कौटी यूज कराए ठीक ही कहते हैं प्रेजेंट परफेक्ट कंटिन्यूअस में यूज करेंगे पास्ट परफेक्ट कंटिन्यूअस में यूज करेंगे थोड़े सेन्टेन्स पढ़ी हि इज सर्विंग अंडर मी फर द लास्ट सेभराल इयर्स ओके तो डेफिनेटली सेन्टेन्स पढ़ पढ़ मुझे धरदी सेन्टेन्सट आप कहते जो प्रेजेंट परफेक्ट कंटिन्यूअस दिव कौन कहे प्रेजेंट परफेक्ट कंटिन्यूअस दिव तो इज सर्विंग हेनी ओके हि हाज बीन सर्विंग लगे हि हाज बीन सर्विंग आशा करती ऑप्शन ए समस्त यूज कर ऑप्शन ए भी राइट आंसर रोज समस्त बुझीगले ओके नेक्स्ट जा आप 13 नंबर क्वेश्चन से देखिए आंसर देखें चेस्टा करते आशा करती ए कनसेप्ट भी समस्ते शुणी थी ओके समस्त भी जानते मैक्सिमम ये एरर काढ़ापी चेस्टा करते देखिए मतलब कहे सेन्टेन्स कौ जगह एरर अच्छी आई विल कम ये सेन्टेन्स तो पूरा ठीक अच्छे विल पर भरपुर फास्ट फोन लगे टोटाल सेन्टेन्स कौन से एरर नहीं से कहते आंसर मन रखिए ये आप कम लगे भरपुर फास्ट फोन ये भी आप सी अच्छी भरपुर फास्ट फोन तेने ठीक अच्छे सेन्टेन्स स लगे कि सीन भी लगे मैंने यहाँ भी आप ठीक अच्छे यू बिफोर आई लिव तो डेफिनेटली बिफोर आई लिव भी लगे फर डेनमार्क आशा करती इतनी तो सेन्टेन्स किसी भी एरर ना आ समस्त ऑप्शन आप को चूज करके आप 13 नंबर ऑप्शन ई राइट आंसर रोज जो लगे यार बहुत बढ़िया कथा यदि भूल कर दी तो किसी वरीड हो दरकार नहीं लाइफ एमती भूल है बट आप धीरे धीरे शिखापी पड़ो आउ गए कथा नो एरर जितने चूज करते आपकी कन्फिडेन्स दरकार अदरवाइज आप क्लिक केवेपरेंगे ना नेक्स्ट जा 14 नंबर क्वेश्चन से देखिए आंसर देखें चेस्टा करते देदेले ओके ठीक अच्छे थर सेंटेंस को पढ़ी फास्ट सेंटेंस पढ़ी ओके
ହାର୍ଡ ୟୁ ଇନଫର୍ମ ତ ଡେଫିନେଟଲି ହାର୍ଡ ପରେ ଆପଣଙ୍କ ଭର୍ବ କେଉଁ ଫର୍ମ ଲାଗିବ ଥାର୍ଡ ଫର୍ମ ଲାଗିବ ଏତିକି ତ ମୋତେ ଜଣାଥିଲା ତ ଏପର୍ଯ୍ୟନ୍ତ କୌଣସି ଭୁଲ ନାହିଁ ଓକେ ମି ଆଲିୟର ଆଇ ଉଡ୍ ହାଭ୍ ସଟନଲି ତ ଡେଫିନେଟଲି ମୁଁ ଯେତେବେଳେ ଜାଣିଗଲି ଏ ସେଣ୍ଟେନ୍ସଟା ଆପଣଙ୍କର କ'ଣ ଆପଣ ସମସ୍ତେ ମୁଁ ଆପଣଙ୍କ କଣ୍ଡିସନାଲ ସେଣ୍ଟେନ୍ସ ପଢ଼ିଛି କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ ଥ୍ରୀ କ'ଣ କହିଲି ଟାଇପ୍ ଥ୍ରୀ ଟାଇପ୍ ଥ୍ରୀରେ ଯଦି ଆପଣ ହାର୍ଡ ସହିତ ଭର୍ବ କ'ଣ କହିଲି ହାର୍ଡ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଛି ନେକ୍ସଟ ପାର୍ଟରେ କ'ଣ ଲାଗିବ ଉଡ୍ ହାଭ୍ ତା ସହିତ ଭର୍ବ ଥାର୍ଡ ଫର୍ମ କ'ଣ କହିଲି ଉଡ୍ ହାଭ୍ ଭର୍ବ ଥାର୍ଡ ଫର୍ମ ଡେଫିନେଟଲି ଉଡ୍ ଅଛି ଆଉ ହାଭ୍ ଅଛି ସଟନଲି ପର୍ଚେଜ ଓକେ ପର୍ଚେଜ କେଉଁଠୁ ଆସିଲା ଏଠି ଆପଣଙ୍କର ପର୍ଚେଜ ହବାର ଥିଲା ମାନେ ଭର୍ବ ଇଡି ଲାଗିବାର ଥିଲା ଯେଉଁମାନେ ଲଗେଇଥିଲା ବହୁତ ବଢ଼ିଆ କଥା ଅପସନ ଆପଣଙ୍କର ସି ରାଇଟ୍ ଆନ୍ସର ରହିବ ଯେଉଁମାନେ ପିକ୍ଅପ୍ କରିଦେଇଛ ବହୁତ ବଢ଼ିଆ କଥା ଆପଣଙ୍କ ଫଣ୍ଡାମେଣ୍ଟାଲ ପୁରା କ୍ଲିୟର ଅଛି ନେଇଛି 15 number କ୍ୱେଶ୍ଚନ ଅଛି ଦେଖିଲେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଟ୍ରାଏ କରିନେଲେ ଓକେ ଥରେ ସେଣ୍ଟେନ୍ସକୁ ପଢ଼ିବି ସେ କହୁଛି ଆଇ ଲର୍ଣ୍ଣ ଠିକ୍ ଅଛି ଆଇ ଲର୍ଣ୍ଣ ଫ୍ରମ୍ ମାଇ ଫାଦର ଦ୍ୟାଟ୍ ଅନେଷ୍ଟି ଓକେ ୱାଜ୍ ଦ ବେଷ୍ଟ ପଲିଟି ହଁ ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଲା ସେଣ୍ଟେନ୍ସରେ ମୁଁ ଜାଣିଛି ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସ କ'ଣ କହିଲି ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସ ମନେ ରଖିବେ ୟୁନିଭର୍ସାଲ ଟ୍ରୁଥ୍ ସେଣ୍ଟେନ୍ସ କେବେ ଫ୍ୟୁଚର କି ଆପଣଙ୍କର ପାଷ୍ଟ ଏମିତି କିଛି ହେଇପାରିବନି ଓନ୍ଲି ପ୍ରେଜେଣ୍ଟ ହବ କ'ଣ କହିଲି ଓନ୍ଲି ପ୍ରେଜେଣ୍ଟ ହବ ତ ଡେଫିନେଟଲି ୱାଜ୍ ଆସିବନି ଇଜ୍ ଆସିବ କ'ଣ କହିଲି ଇଜ୍ ଦ ବେଷ୍ଟ ପଲିସି ସମସ୍ତେ ରିଡିଂ ସ୍କିଲ୍ ଭଲ ଥିବ ଡେଫିନେଟ୍ ରିଡିଂ ସ୍କିଲ୍ ୟୁଜ୍ କରିଦେବେ ଆପଣଙ୍କର ଅପସନ ବି ରାଇଟ୍ ଆନ୍ସର ହେବ ଯେଉଁମାନେ ଲଗେଇଥିଲା ବହୁତ ବଢ଼ିଆ କଥା ନେଇଯିବା 16 number କ୍ୱେଶ୍ଚନ୍ ଅଛି ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଓକେ ଠିକ୍ ଅଛି ସମସ୍ତେ ଟ୍ରାଏ କରୁଛୁ ଥରେ ମୁଁ କ୍ୱେଶ୍ଚନ୍କୁ ପଢିବି ସେ କହୁଛି ଇଫ୍ ଆଇ ଉଡ୍ ବି ଏ ମିଲିୟନେରୀ ଯେତେବେଳେ ମୁଁ ସେଣ୍ଟେନ୍ସ ପଢିଲେ ସେଣ୍ଟେନ୍ସ ଏଇଟା କେଉଁ ଭଳିଆ ସେଣ୍ଟେନ୍ସ ଆସିଲା କଣ୍ଡିସନାଲ ସେଣ୍ଟେନ୍ସ ତ କ'ଣ କହିଲି କଣ୍ଡିସନାଲ ସେଣ୍ଟେନ୍ସ ଯଦି ଆପଣ କଣ୍ଡିସନାଲ ସେଣ୍ଟେନ୍ସ ପାଉଛନ୍ତି ତ କଣ୍ଡିସନାଲ ସେଣ୍ଟେନ୍ସର ଦୁଇଟା ପାର୍ଟ ଇଏ ଗୋଟେ ପାର୍ଟ ରହିଲା ଆଉ ଗୋଟେ ସେକେଣ୍ଡ ପାର୍ଟ ଏଇଟା ରହିଲା ତ ମନେ ରଖିବେ କଣ୍ଡିସନାଲ ସେଣ୍ଟେନ୍ସରେ ଫାର୍ଷ୍ଟ ପାର୍ଟରେ କେବେ ବି ଆପଣଙ୍କର ମୋଡାଲ ବସିବ ନାହିଁ କଣ୍ଡିସନାଲ ସେଣ୍ଟେନ୍ସରେ ବଟ୍ ଇଫ୍ କ୍ଲଜ୍ରେ ଗୋଟେ ଗୋଟେ ଜାଗାରେ ମୋଡାଲ ବସେ ବଟ୍ ଏଇଟା ଆପଣ କଣ୍ଡିସନାଲ ସେଣ୍ଟେନ୍ସରେ କେବେ ମୋଡାଲ ବସିବ ନାହିଁ ଯଦି ବସିବନି ଏଠି କ'ଣ ବସିବ ଇଫ୍ ଆଇ ୱେୟାର୍ ଏ ମିଲିନାରୀ କ'ଣ କହିଲି ଇଫ୍ ଆଉ ୱେୟାର୍ ବସିବ କ'ଣ କହିଲି ଇଫ୍ ଆଇ ୱେୟାର୍ ଏ ମିଲିନାରୀ ଯେତେ ସବୁ ଇମାଜିନାରୀ ସେନ୍ସ ଆସେ ସେଠି ଆମେ ୱେୟାର୍ ବସେଇବେ କେବେ ସେଠି ୱାଚ୍ ବି ବସେଇବେନି ହି ୱେୟାର୍ ଏ ବ୍ୟୁଟିଫୁଲ୍ ଗାର୍ଲ ଏମିତି ଆପଣ ଲଗେଇପାରିବେ ତ ସେଥିପାଇଁ ଆମେ କ'ଣ ଲଗେଇବା ଆପଣଙ୍କର ଏଠି ଅପସନ୍ ଏ ରାଇଟ୍ ଆନ୍ସର ରହିବ ୱେୟାର୍ ଏଠି ଲଗେଇବେ ଯେଉଁମାନେ ଜାଣିଥିଲେ ବହୁତ ବଢ଼ିଆ କଥା ଏ କନ୍ସେପ୍ଟ ବି ସମସ୍ତଙ୍କର କ୍ଲିୟର ଥିବ ନେଇଛି ଆପଣ ସାମ୍ନାରେ 17 number କ୍ୱେଶ୍ଚନ୍ ଅଛି ଟିକେ ଜଲ୍ଦି କ୍ୱେଶ୍ଚନ୍କୁ ସଲ୍ଭ କରନ୍ତୁ କାରଣ ଏକ୍ଜାମ୍ରେ ଆପଣଙ୍କର କମ୍ ଟାଇମ୍ରେ ଅଧିକ କ୍ୱେଶ୍ଚନ୍କୁ ଡିଲ୍ କରିକି ଯିବାର ଅଛି ଓକେ ତ ନେକ୍ସଟ କ୍ୱେଶ୍ଚନ୍ ଆପଣ 17 number କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ ସମସ୍ତେ ଟ୍ରାଏ କଲେ ଓକେ ଥରେ ମୁଁ କ୍ୱେଶ୍ଚନ୍କୁ ପଢିବି ସେ କ'ଣ କହୁଛି ଦେଖିବା କ୍ୱେଶ୍ଚନ୍କୁ ଥରେ ଫାଇଣ୍ଡ ଆଉଟ୍ କରିବା କ୍ୱେଶ୍ଚନ୍ ଏରର୍ କେଉଁଠି ଅଛି ସେ କହୁଛି ଦ ପ୍ରିଜନର୍ ୱାଲ୍ ସ୍ଲୋଲି ତ ଡେଫିନେଟ୍ ସିମ୍ପଲ୍ ପାର୍ଟ ଏଠି ଚାଲିଛି ସେଣ୍ଟେନ୍ସ ଏଠି ସ୍ଲୋଲି ବି ଲାଗିପାରିବ ଏଠି ୱାଲ୍ ବି ଲାଗିପାରିବ ଓକେ ଫର୍ ଦେ ନ୍ୟୁ ଓକେ ଫର୍ ଦେ ନ୍ୟୁ ଲାଗିଛୁ କି ନୁହଁ ନୁହଁ ନ୍ୟୁ ଲାଗିଛୁ ଦ୍ୟାଟ୍ ଆଜ୍ ସୁନ୍ ଆଜ୍ ଦେ କ୍ରସ୍ ତାହେଲେ ମୁଁ ସେଣ୍ଟେନ୍ସ ପଢି ପଢି ଯାଉଥିଲି ଏଠି ଆପଣଙ୍କର ସବୁ ଜାଗାରେ ପାଷ୍ଟ ଲଗେଇଗଲା ବଟ୍ ଦେ କ୍ରସ୍ କ'ଣ ପାଇଁ ଗଲା ଏଠି ସେ ପ୍ରେଜେଣ୍ଟକୁ କ'ଣ ପାଇଁ ଡିଲ୍ କଲା ଏଠି ପ୍ରେଜେଣ୍ଟ ଜମା ବି ଡିଲ୍ କରିବାର ନଥିଲା ଏଠି ଆପଣ କ'ଣ ଡିଲ୍ କରିବାର ଥିଲା ପାଷ୍ଟ ଡିଲ୍ କରିବାର ଥିଲା ଡେଫିନେଟ୍ କ୍ରସ୍ ହବନି ଏଠି ଆପଣଙ୍କର କ୍ରସ୍ଡ ହବ କ'ଣ କହିଲି କ୍ରସ୍ଡ ହବ ତ ଆପଣଙ୍କର ଅପସନ୍ ସି ରାଇଟ୍ ଆନ୍ସର ରହିବ ଆଶା କରୁଛି 17 number କ୍ୱେଶ୍ଚନ୍ ବି ସମସ୍ତଙ୍କର କନ୍ସେପ୍ଟ କ୍ଲିୟର ହେଇଥିବ ନେଇଯିବା 18 number କ୍ୱେଶ୍ଚନ୍ ଅଛି ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ ଓକେ ସେଣ୍ଟେନ୍ସ ଯେତେବେଳେ ମୁଁ ପଢିଲି ପୁଣି ଆଉଥରେ ପିକ୍ଅପ୍ କରିଦେଲି କ'ଣ ପାଇଁ ଆପଣଙ୍କୁ ଅଲରେଡି ମୁଁ କହିଛି ଡୁ ହେଇଗଲା ଡଜ୍ ହେଇଗଲା ତା ସହିତ ଡିଡ୍ ହେଇଗଲା ଆ ପରେ ଭର୍ବ ଫାଷ୍ଟ ଫର୍ମ ସବୁବେଳେ ବସେ ଯେତେବେଳେ ସେଣ୍ଟେନ୍ସ ପଢ଼ୁଛନ୍ତି ଦ ଷ୍ଟୁଡେଣ୍ଟ ଓକେ ୱେୟାର୍ ନର୍ଭସ୍ ତ ଷ୍ଟୁଡେଣ୍ଟ ପରେ ୱେୟାର୍ ଲାଗିପାରିବ ନର୍ଭସ୍ ତ ହେଇପାରିବ ଆଜ୍ ଦ ଏକ୍ଜାମ୍ ଓକେ ଡିଡ୍ ନଟ୍ ବିଗନ୍ ନୁହଁ ବିଗିନ୍ ହବ କ'ଣ କହିଲି ବିଗିନ୍ ହବ କ'ଣ କହିଲି ବିଗିନ୍ ହବ ବିଗନ୍ ଜମା ବି ହବନି ଭର୍ବ ସେକେଣ୍ଡ କି ଥାର୍ଡ ଫର୍ମ ଆମେ ଲଗେଇ ପାରିବାନି ଡିଡ୍ ପରେ ଭର୍ବ ଫାଷ୍ଟ ଫର୍ମ ସବୁବେଳେ ବସିବେ ଯେଉଁମାନେ 8 number କନ୍ସେପ୍ଟ ଜାଣିଥିବ ଡେଫିନେଟଲି ଠିକ୍ କରିକି ତ ପଳେଇଥିବ ନେଇଯିବ ଆପଣ ସେମାନେ 19 number କ୍ୱେଶ୍ଚନ୍ ଅଛି ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରିବେ ଓକେ ସମସ୍ତେ ଟ୍ରାଏ କରିନେଲେ ଓକେ ଠିକ୍ ଅଛି ସାର୍ ମୁଁ ସେଣ୍ଟେନ୍ସକୁ ପଢ଼ିବା ପାଇଁ ଚେଷ୍ଟା କରିବି ସେ କ'ଣ କହୁଛି ଓକେ ଭ୍ୟାରିୟସ୍ ସ୍ପେସିସ୍ ଅଫ୍ ବାର୍ଥ ତ ମାନେ ବହୁତ ଗୁଡ଼ିଏ ସ୍ପେସିସ୍ ଅଫ୍ ବାର୍ଥ ତ ଏପର୍ଯ୍ୟନ୍ତ ସେଣ୍ଟେନ୍ସରେ କୌଣସି ଏରର୍ ନାହିଁ ଭ୍ୟାରିୟସ୍ ମାନେ ଆପଣ ପ୍ଲୁରାଲ୍କୁ ସୋ କରେ ସେଥିପାଇଁ ଆମେ ବାର୍ଥକୁ ଲଗେଇବା ପାଇଁ ପଡ଼ିବ ଓକେ କ୍ୟାନ୍ ତ ଲାଗିବ କ୍ୟାନ୍ ପରେ ଭର୍ବ ଫାଷ୍ଟ ଫର୍ମ ମାନେ କ୍ୟାନ୍ ବି ତ ଲାଗିବାର ଚାନ୍ସେସ୍ 100% ଅଛି କ୍ୟାନ୍ ପରେ ଆମେ ବି ମାନେ ଭର୍ବ ଫାଷ୍ଟ ଫର୍ମ ସବୁବେଳେ ଲଗେଇବ ଓକେ ତ ବି ଲଗେଇଦେ ଏଠି ସ କେମିତି ହବ ଆପଣଙ୍କ ସିନ୍ ହବ କ'ଣ କହିଲି କ୍ୟାନ୍ ବି ସିନ୍ ବି ପରେ ଆମେ ଭର୍ବ ଥାର୍ଡ ଫର୍ମ ବସେଇ ପାରିବେ ତ ଡେଫିନେଟ୍ ଭର୍ବ ଥାର୍ଡ ଫର୍ମ ବସେଇବା ସ ବସେଇ କିଛି ଦରକାର ନାହିଁ ଏଠି ଆପଣଙ୍କ ସିନ୍ ବସେଇବା ପାଇଁ ପଡ଼ିବ ସିନ୍ ଡ୍ୟୁରିଂ ଦ ମନସୁନ୍ ଆଶା କରୁଛେ ସମସ୍ତେ ବୁଝିଗଲେ ଆଉ ସେଣ୍ଟେନ୍ସରେ କିଛି ଏରର୍ ନଥିଲା ଯାହାକି ସେଣ୍ଟେନ୍ସକୁ ପୁରା କମ୍ପ୍ଲିଟ୍ଲି ବି ଆପଣ ପଢ଼ିପାରିବେ 19 number ଅପସନ୍ ଆପଣଙ୍କ ହବ ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ରହିବ ଯେଉଁମାନେ ଲଗେଇଥିଲେ ବହୁତ ବଢ଼ିଆ କଥା ନେଇଛି ଆପଣ ସାମ୍ନାରେ 20 number ମାନେ ଆପଣ ଲାଷ୍ଟ ଏରର୍ ଡିଟେସନ୍ ଅଛି ତାପରେ ଆଉ କିଛି ଟାଇପ୍ର କ୍ୱେଶ୍ଚନ୍ 10 ରଖିଛି ତାକୁ ବି ଆମେ ଆନ୍ସର ଦେଇକି ସବୁ କ୍ୱେଶ୍ଚନ୍କୁ ଶେଷ କରିଦେବା ଓକେ 20 number କ୍ୱେଶ୍ଚନ୍ ଆନ୍ସର ଦିଅନ୍ତୁ ସମସ୍ତେ ଦେଇଥିଲେ ଓକେ ଥରେ ମୁଁ କ୍ୱେଶ୍ଚନ୍କୁ ପଢ଼ିବି ସେ କହୁଛି ଦ ଡ୍ରାଇଭର ଓକେ ଦ ଡ୍ରାଇଭର ଅଫ୍ ଦ୍ୟାଟ୍ କାର୍ ଓକେ ତ ଡ୍ରାଇଭର ଅଫ୍ ଦ୍ୟାଟ୍ କାର୍ ଏପର୍ଯ୍ୟନ୍ତ ସେଣ୍ଟେନ୍ସରେ କୌଣସି ଏରର୍ ମୁଁ ପାଇନି ଓକେ ଇଜ୍ ସାଉଣ୍ଡିଂ ହର୍ନ ଏଭଳିଆ ସେଣ୍ଟେନ୍ସ ମୁଁ କହିବି ପଢ଼ିନି ଇଜ୍ ସାଉଣ୍ଡିଂ ହର୍ନ ଓକେ ଫର୍ ଦ ଲାଷ୍ଟ 10 minutes ତ ଡେଫିନେଟ୍ ପାଇଗଲେ ସେଣ୍ଟେନ୍ସରେ କ'ଣ ପାଇଲେ ଫର୍ ଦ ଲାଷ୍ଟ 10 minutes ମାନେ ସେ 10 minutes ହେଲା ହର୍ନ ବଜେଇ ଆସୁଛି ତ ଡେଫିନେଟ୍ ସେଇ ସେନ୍ସ ଦେଉଛି ତ ଏଠି ଇଜ୍ ସାଉଣ୍ଡିଂ ଲଗେଇବା କୌଣସି ସେନ୍ସ ଦରକାର ନାହିଁ ହାଜ୍ ବିନ୍ ଓକେ ଆମେ ଲଗେଇପାରିବା ହାଜ୍ ବିନ୍ ସାଉଣ୍ଡିଂ ଲଗେଇପାରିବା କ'ଣ କହିଲେ ହାଜ୍ ବିନ୍ ସାଉଣ୍ଡିଂ ମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ ଲଗେଇପାରିବା ତ ସେଥିପାଇଁ ଆପଣଙ୍କର ଅପସନ୍ ଆପଣଙ୍କ ବି ରାଇଟ୍ ଆନ୍ସର ହବ କ'ଣ କହିଲେ ବିରେ ଏରର୍ ଥିଲା ତ ସେଥିପାଇଁ ଆପଣଙ୍କ ବି ରାଇଟ୍ ଆନ୍ସର ହବ ଆଶା କରୁଛି 20 କ୍ୱେଶ୍ଚନ୍ ଆପଣ ବୁଝିଯାଇଥିବେ ନେକ୍ସଟ ଆଉ 10 କ୍ୱେଶ୍ଚନ୍ ଅଛି ଗୋଟେ ଆପଣଙ୍କ ପେଜ୍ରେ 10 କ୍ୱେଶ୍ଚନ୍କୁ କମ୍ପାଇଲ୍ କରିଛି ସବୁତକ ଦୟାକରି ଆନ୍ସର ଦେଇଦେବେ ଦେଖନ୍ତୁ ଏ 10 କ୍ୱେଶ୍ଚନ୍ ଦେଇକରି ଫାଷ୍ଟ ନିଜେ ଭିଡ଼ିଓକୁ ପଜ୍ କରିକି 10 ଆନ୍ସର ଦେଇଦିଅନ୍ତୁ ମୁଁ ଆପଣ ସବୁତ କ୍ୱେଶ୍ଚନ୍ର ଆନ୍ସର ଏକ୍ସପ୍ଲେନେସନ୍ ସହିତ ଦେଇଦିଅ ସମସ୍ତେ ସବୁ ଆନ୍ସର ଦେଇଦେଇଥିବ
ଆରେ ମୋ ଆନ୍ସର ସହିତ ଆପଣଙ୍କ ଆନ୍ସର ମ୍ୟାଚ୍ କରିବା ପାଇଁ ଚେଷ୍ଟା କରିବେ। ସେ କହୁଛି ଆଇ ଟୋଲ୍ଡ ହିମ୍ ଦ୍ୟାଟ, ଯେତେବେଳେ ଆପଣ ସେଣ୍ଟେନ୍ସ ପଢିଲେ ପାଷ୍ଟ ଅଛି, ଆଇ ଟୋଲ୍ଡ ହିମ୍ ଦ୍ୟାଟ ଓକେ ଆଇ ଡ୍ୟାସ୍ ଲେଟ୍ ଫର୍ ସ୍କୁଲ, ତ ଡେଫିନେଟଲି ଏଠି ବି ଭର୍ବ ବସିବାର ଅଛି, ବି ଭର୍ବ ତ ସବୁ ଜାଣିଛ, ଇଜ୍ ଆମ୍ ଆର୍ ୱେୟାର୍ ସୋ ବେସ୍ ବି ଭର୍ବ ପଡ଼ିବ। ଆଇ ଟୋଲ୍ଡ ହିମ୍ ଦ୍ୟାଟ ଆଇ ଓକେ ୱାଜ୍ ଲଗେଇବା, କାରଣ ଅଲରେଡି ସେଣ୍ଟେନ୍ସ ପାଷ୍ଟ ଅଛି, ଏଠି ପ୍ରେଜେଣ୍ଟ ଆଣିପାରିବା ନାହିଁ, ଆଇପରେ ଆପଣ ୱାଜ୍ ଲାଗିବ ଆଇ ୱାଜ୍ ଲେଟ୍ ଫର୍ ସ୍କୁଲ। ଆଶା କରୁଛି ଏକ ନମ୍ବର ସମସ୍ତେ ବୁଝିଗଲେ, ସେମିତି ଦୁଇ ନମ୍ବର ଆନ୍ସର ସମସ୍ତେ ଦେଇଦିଅନ୍ତୁ, ଦେଇଦେଇଥିବେ ବହୁତ ବଢ଼ିଆ କଥା। ହି ୱାଜ୍ ଫାଷ୍ଟ, ମାନେ ସେଣ୍ଟେନ୍ସ ପୁଣି ପାଷ୍ଟ ଅଛି, କହିଲେ ସେଣ୍ଟେନ୍ସ ପୁଣି ପାଷ୍ଟ ଅଛି, ସୋ ଦ୍ୟାଟ୍ ହି ମାଇଟ୍ କ୍ୟାଚ୍ ଦ ଟ୍ରେନ୍। ସମସ୍ତେ ଠିକ କହୁଛନ୍ତି, ଏଠି ମାଇଟ୍ ଲଗେଇବେ, ମେ ଲଗେଇବାର କୌଣସି ଜିନିଷ ନାହିଁ, ଆମ୍ବଳଙ୍କୁ ମାଇଟ୍ ଲଗେଇବା ପାଇଁ ପଡ଼ିବ। ଏଇଟା ସମସ୍ତେ ଜାଣିଛ, ସାଲୁ ଯେମିତି ସୁଡ଼ ହେଇଯାଏ କି ଆପଣଙ୍କର କ୍ୟାନ୍ର କୁଡ଼ ହେଇଯାଏ, ସେମିତି ଆପଣ ମେର ମାଇଟ୍ ବି ଲଗେଇବା ପାଇଁ ପଡ଼ିବ, ବିକଜ୍ ସେଣ୍ଟେନ୍ସ ଆପଣଙ୍କର ପାଷ୍ଟ ହୋଇଥିଲା। ଆଶା କରୁଛି ଦୁଇଟାକୁ ବୁଝିଗଲେ। ଥାର୍ଡ କ୍ୱେଶ୍ଚନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଏ କ୍ୱେଶ୍ଚନ୍ ଆପଣ ଏକ୍ଜାମ୍ରେ ଡେଫିନେଟଲି କେବେ ନା କେବେ ଦେଖିଥିବେ, ଦେଖିଥିଲେ ନା? ଓକେ ଠିକ୍ ଅଛି। ସେ କହୁଛି ସି ଟୋଲ୍ଡ ହର୍ ଚାଇଲ୍ଡ ଦ୍ୟାଟ୍ ଟୁ ଆଣ୍ଡ ଟୁ, ଓକେ ମନେ ରଖିବେ ଟୁ ଆଣ୍ଡ ଟୁ ସବୁବେଳେ ଆପଣ ପ୍ଲୁରାଲ ସେନ୍ସକୁ ଦେବ, କ'ଣ କହିଲେ ପ୍ଲୁରାଲ ସେନ୍ସକୁ ଦେବ, ଡେଫିନେଟଲି ମେକ୍ ଲଗେଇବେ, କ'ଣ କହିଲେ ମେକ୍ ଲଗେଇବେ, ମେକ୍ ସେଠି ଲଗେଇବେ ନାହିଁ, କ'ଣ କହିଲେ ମେକ୍ ସେଠି ଲଗେଇବେ ନାହିଁ। ଓକେ ପ୍ଲୁରାଲ ଆପଣ ସେନ୍ସ ହେଉଛି, ନହେଲେ ଆପଣ କହିପାରିବେ ୟୁନିଭର୍ସାଲ ଟ୍ରୁଥ ହିସାବରେ ଆପଣ ଲଗେଇ ପାରିବେ, ଆପଣ ସିମ୍ପଲ ପ୍ରେଜେଣ୍ଟରେ ମେକ୍ସ ଲଗେଇ ଯିବେ, ଆଉ କିଛି ଲଗେଇବାର ନାହିଁ। ଆଶା କରୁଛି ତିନି ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ ଅଛି ଚାରି ନମ୍ବର, ଦେଖ ଚାରି ନମ୍ବର ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ଟ୍ରାଏ କଲେ। ସେ କହୁଛି ଲିଟିଲ ଡିଡ୍ ଓକେ ଆଇ ନ୍ୟୁ ଓକେ ଦ୍ୟାଟ୍ ହି ଇଜ୍ ଆନ୍ ଆର୍ଲି ବାର୍ଡ, ଓକେ ଇଜ୍ ଆନ୍ ଆର୍ଲି ବାର୍ଡ ଆମେ ଲଗେଇ ପାରିବା, ଯେଉଁମାନେ ଚାରି ନମ୍ବର ଇଜ୍ ଲଗେଇଛ ତ ବହୁତ ବଢ଼ିଆ କଥା ନେଇଯିବା। ପାଞ୍ଚ ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେ ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପାଞ୍ଚ ନମ୍ବର କ୍ୱେଶ୍ଚନ୍ ସମସ୍ତ ହେଇଯାଇଥିବ, ସେ କହୁଛି ଟେକ୍ ମେଡିସିନ ଲେଷ୍ଟ, ଓକେ ଟେକ୍ ମେଡିସିନ ଲେଷ୍ଟ, ୟୁ ସୁଡ୍ ସଫର ଫ୍ରମ୍ ଫେବର, ଏଠି ସୁଡ୍ କମ୍ପଲସନ ସେନ୍ସକୁ ବୁଝେ, ସେଥିପାଇଁ ଆମେ ସୁଡ୍ ଲଗେଇ ପାରିବା, କ'ଣ କହିଲି କମ୍ପଲସନ ସେନ୍ସରେ ଆମେ କ'ଣ ଲଗେଇ ପାରିବା, ସୁଡ୍ ଲଗେଇ ପାରିବା, ସୁଡ୍ ସଫର ଫ୍ରମ୍ ଫେବର, ସୁଡ୍ ପରେ ଭର୍ବ ଫାଷ୍ଟ ଫର୍ମ ବସେଇବେ, ଆଉ କିଛି ବସେଇବେ ନାହିଁ। ଆଶା କରୁଛି ପାଞ୍ଚଟାକ କ୍ୱେଶ୍ଚନ୍ ସମସ୍ତେ ବୁଝିଲେ, ନେକ୍ସଟ ପାଞ୍ଚଟାକୁ ଡିଲ୍ କରିବା, ପାଞ୍ଚଟାକ ଆନ୍ସର ବି ଦେବା ପାଇଁ ଚେଷ୍ଟା କରିବେ। ସେ କହୁଛି ଛଅ ନମ୍ବର କ୍ୱେଶ୍ଚନ୍, ୱିଲ୍ ସାନ୍ ନଟ୍ ଭିଜିଟ୍ ଦ ଜୁ ଇଫ୍, ଓକେ ଇଫ୍ ରେନ୍ ସିଟ୍, କ'ଣ କହିଲେ ଆପଣ ଲଗେଇବେ ରେନ୍ସ ଲଗେଇବେ, ଏଠି ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, କ'ଣ କହିଲେ ସିମ୍ପଲ ପ୍ରେଜେଣ୍ଟ ଲଗେଇବେ, ତାପରେ ଆଉ ଗୋଟେ କଥା ଦେଖିପାରୁଥିବେ, ଏଠି ରେନ୍ ଅଛି ତ ଏଠି ଇଟ୍ ଲାଗିଛି, ଇଟ୍ ସିଙ୍ଗୁଲାର ସେନ୍ସକୁ ବୁଝେ, ତ ଡେଫିନେଟ୍ ଆମେ ରେନ୍ସ ଲଗେଇବା, କ'ଣ କହିଲେ ରେନ୍ସ ଲଗେଇବା, ଏଠି ଅଲରେଡି ଆପଣ ସେଣ୍ଟେନ୍ସ ଏଇଟା କେଉଁଥିରେ ଅଛି ଆପଣ ଅଲରେଡି ଜାଣିଛନ୍ତି, କାରଣ ମୁଁ ସବୁ ଜିନିଷ ଆପଣଙ୍କୁ ପଢ଼େଇ ଦେଇଛି। ଓକେ ସାତ ନମ୍ବର କ୍ୱେଶ୍ଚନ୍ ଅଛି, ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଓକେ ଟ୍ରାଏ କରିନେ ଚୁକି। ସେ କହୁଛି ଓକେ ହି ୱାର୍କ ହାର୍ଡ, ତ ଡେଫିନେଟ୍ ଆମେ ସମସ୍ତେ ଜାଣିଲେ ସେଣ୍ଟେନ୍ସ ଆପଣଙ୍କ ପାଷ୍ଟ ଅଛି, ଓକେ ଦ୍ୟାନ୍ ୟୁ ଡିଡ୍, ତ ଡେଫିନେଟ୍ ଆମେ ଡିଡ୍ ଲଗେଇବା, ଡୁ ବି ଲଗେଇ ପାରିଥାନ୍ତେ, ବଟ୍ ଏଠି ଡିଡ୍ ଆପଣଙ୍କୁ ମୋଷ୍ଟ ଆପ୍ରିଭ୍ଡ ହେବ, ବିକଜ୍ ଆପଣ ସେଣ୍ଟେନ୍ସ ଅଲରେଡି ପାଷ୍ଟ ଅଛି, କ'ଣ କହିଲେ ସେଣ୍ଟେନ୍ସ ଅଲରେଡି ପାଷ୍ଟ ଅଛି। ତ ସାତ ନମ୍ବର ସମସ୍ତେ ଆନ୍ସର ଦେଇଦେଲେ, ନେଇଯିବା ଆଠ ନମ୍ବର କ୍ୱେଶ୍ଚନ୍, ସେ ଦେଖରେ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କରିଲେ। ଓକେ ସେ କହୁଛି ଆଇ ବିଲିଭ୍ ଦ୍ୟାଟ୍ ଅଲ୍ ଇଜ୍ ୱେଲ୍, ସମସ୍ତେ ତ ପଢ଼ିଥିବେ ଅଲ୍ ଇଜ୍ ୱେଲ୍ ଅଲ୍ ଇଜ୍ ୱେଲ୍, ସେ ବିଷୟରେ ଆଉ କିଛି କହିବେନି, ସମସ୍ତେ ଏଇଟା ଲଗେଇଦେଲ, କ'ଣ କହିଲେ ସମସ୍ତେ ଅଲ୍ ଇଜ୍ ୱେଲ୍ ଲଗେଇଦେଲ। ଓକେ ଦ୍ୟାଟ୍ ଏଣ୍ଡସ୍ ଇଟ୍ ୱେଲ୍, କ'ଣ କହିଲେ ଏଠି ଲାଗିବ ଏଣ୍ଡସ୍ ଲଗେଇବେ, କ'ଣ କହିଲେ ଏଣ୍ଡସ୍ ଆପଣ ସିଙ୍ଗୁଲାର ଭଳିଆ ଏଠି କାମ କରୁଛି, ତ ଆପଣ ସିମ୍ପଲ ପ୍ରେଜେଣ୍ଟରେ ନେଇକି ଯାଇପାରିବେ, କ'ଣ କହିଲେ ସିମ୍ପଲ ପ୍ରେଜେଣ୍ଟରେ ନେଇକି ଯାଇପାରିବେ, ତ ଏଠି ଆମ ଏଣ୍ଡସ୍ ଲଗେଇବେ। ଆଶା କରୁଛି ଏ କନସେପ୍ଟ ବି ସମସ୍ତଙ୍କର କ୍ଲିୟର ହେଇଥିବ। ତାପରେ ନଅ ନମ୍ବର କ୍ୱେଶ୍ଚନ୍, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଆଇ ଫିଅର୍ ଦ୍ୟାଟ୍, ଓକେ ମୁଁ ବହୁତ ଡରୁଛି ଆଗକୁ ଆପଣ ଏକ୍ଜାମ୍ରେ ବାଇ ଚାନ୍ସ ବି ଖରାପ କରିଦେବେ, ସେଥିପାଇଁ ତ ଏତେ ଜିନିଷ ଆପଣଙ୍କୁ ପଢ଼ଉଛି ନା, ତ ସେଇ ସେନ୍ସ ଦେଉଛି, ଡେଫିନେଟଲି ଲଗେଇ ପାରିବି। ଆଇ ଫିଅର୍ ଦ୍ୟାଟ୍ ଅଲ୍ ୱିଲ୍ ଫେଲ୍ ଇନ୍ ଦ ଏକ୍ଜାମିନେସନ୍, ଆପଣ କାଳେ ବାଇ ଚାନ୍ସ ବି ଫେଲ୍ ହେଇଯାଇପାରନ୍ତି, ଆଇ ଫିଅର୍ ଦ୍ୟାଟ୍ ଅଲ୍ ୱିଲ୍ ଫେଲ୍ ଇନ୍ ଦ ଏକ୍ଜାମିନେସନ୍। ଆଶା କରୁଛି ମୋ କଥା ବୁଝିଲେ, ତାମାନେ ଫ୍ୟୁଚର୍ ସେନ୍ସ ଦେଉଛି, ଫ୍ୟୁଚର୍ ଆପଣ ଫେଲ୍ ହେଇଯାଇପାରନ୍ତି, ସେଇ କଥା ଆପଣଙ୍କୁ ସେନ୍ସ ଦେଉଛି, ସେଇ ଅନୁସାରେ ଆପଣ ଆକର୍ଡିଂ ବସିବା ପାଇଁ ପଡ଼ିବ। ଲାଷ୍ଟ ଅଛି ଦଶ ନମ୍ବର କ୍ୱେଶ୍ଚନ୍, ଦେଖିକି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସେ କହୁଛି ଆଇ ସାଲ୍ ଆସ୍କ ହିମ୍, ମୁଁ ତାଙ୍କୁ ପଚାରିଲି ୱେଦର ହି ସେ ଚୋରି କରିଥିଲା କି, ତ ପାଷ୍ଟକୁ ବୁଝାଉଛି, ସେ ଷ୍ଟୋଲେନ୍ ଆମେ ଲଗେଇ ଯାଇପାରିବା, କ'ଣ କହିଲେ ଷ୍ଟୋଲେନ୍ ଲଗେଇକି ଯାଇପାରିବା। ଆଶା କରୁଛି ସମସ୍ତେ ଷ୍ଟିଲ୍, ତାପରେ ଷ୍ଟୋଲ୍ ଲଗେଇବା, କ'ଣ କହିଲେ ଷ୍ଟୋଲ୍ ଲଗେଇବା, ଷ୍ଟୋଲେନ୍ ଆପଣଙ୍କର ଭର୍ବ ଥାର୍ଡ ଫର୍ମ ହେଉଛି, ତ ଷ୍ଟୋଲ୍ ଲଗେଇବା ମାନେ ଭର୍ବ ସେକେଣ୍ଡ ଫର୍ମ ଲଗେଇକି ଯିବେ, ସିମ୍ପଲ ପାଷ୍ଟକୁ ଇଣ୍ଡିକେଟ୍ କରେ, କାରଣ ସେ ପଚାରୁଛି ତମେ ଏଇଟା ଚୋରି କରୁଛ କି। ଆଶା କରୁଛି ପାଷ୍ଟକୁ ବୁଝୁଛି, ଆଉ ସମସ୍ତେ ତିରିଶଟା କ୍ୱେଶ୍ଚିନ୍ରୁ 25 ପ୍ଲସ୍ ତ ବହୁତ ବଢ଼ିଆ ସେ ଆରାମସେ ସ୍କୋର କରି ପଳେଇଥିବ, ବିକଜ୍ ମୁଁ ଆପଣଙ୍କୁ ଅଲରେଡି ସବୁ କିଛି ପଢ଼େଇଥିଲି। ଓକେ ଦେଖନ୍ତୁ ଲାଇଫ୍ରେ କ୍ୱେଶ୍ଚିନ୍ ଏକ୍ଜାମ୍ରେ କ'ଣ ଆସିବ ଆମେ ଜାଣିନେ, ବଟ୍ ସବୁ ପାଇଁ ଆମକୁ ରେଡି ରହିବା ପାଇଁ ପଡ଼ିବ, କାରଣ ଆପଣ ଜାଣିଛନ୍ତି ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ର କିଛି ଭାଲ୍ୟୁ ରହୁଛି। ଓକେ ସେ ଭାଲ୍ୟୁକୁ ଆପଣ ରେସ୍ପେକ୍ଟ ସହିତ ପାଠ ପଢ଼ନ୍ତୁ, ଡେଫିନେଟଲି ଏକ୍ଜାମ୍ରେ ବହୁତ ବଢ଼ିଆ ସ୍କୋର କରି ପଳାଇଥିବେ। ଯାହା ବି ଡାଉଟ୍ କନ୍ଫ୍ୟୁଜନ୍ ସବୁ ତକ କମେଣ୍ଟରେ କରିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଯଦି ଭିଡ଼ିଓ ପସନ୍ଦ ଆସେ ଡେଫିନେଟଲି ଗୋଟେ ଗୋଟେ ଲାଇକ୍ କରିବେ, ଆପଣଙ୍କ ଇଚ୍ଛା ଲାଇକ୍ କରିବେ, କାରଣ ମ୍ୟାକ୍ସିମମ୍ ପିଲା କହୁଛନ୍ତି ସାର୍ ଆପଣ ମ୍ୟାକ୍ସିମମ୍ ଏମିତି ଜିନିଷ ଅଛି ଆମେ ବୁଝିପାରୁନୁ, ଦେଖନ୍ତୁ ଯଦି ବୁଝିପାରୁନ ତ ଡେଫିନେଟଲି ସ୍କିପ୍ କରିକି ଯାଆନ୍ତୁ, ଅଦର ଆଉ ୟୁଟ୍ୟୁବରେ ବି ବହୁତ ବଢ଼ିଆ ବଢ଼ିଆ ଟିଚର ଅଛନ୍ତି, ଆପଣ ଆରାମସେ ସମସ୍ତଙ୍କଠୁ ବୁଝିପାରିବେ, ଏମିତି ନାହିଁ ଯେ ଓନ୍ଲି ମୁଁ ହିଁ ପାଠ ପଢ଼ୁଛି, ଆଉ ବହୁତ ବଢ଼ିଆ ବଢ଼ିଆ ଟିଚର ଅଛନ୍ତି, ସେମାନେ ବି ପଢ଼ୁଛନ୍ତି, ବଟ୍ ସବୁଠୁ ଶିଖନ୍ତୁ, ବଟ୍ ଲାଷ୍ଟକୁ ଆଟ୍ ଦ ଏଣ୍ଡ କନ୍କ୍ଲୁଜନ୍ରେ ଆପଣଙ୍କୁ ଜବ୍ କ୍ରାକ୍ କରିକି ଯିବାର ଅଛି, ବଟ୍ ସେଇଟା ଆପଣଙ୍କ କନ୍କ୍ଲୁଜନ୍। ଆଶା କରୁଛି ସବୁ କଥା ମୋର ବୁଝିଗଲେ, ତ ଧନ୍ୟବାଦ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା।